ଆମ ମାଆର ଆଉ ମୋର ମକା ବାଡ଼କୁ ଆସିଥିଲୁ। ମକା ବାଡ଼ରେ ଗୋଟେ ଏମିତି ଜିନିଷ ମିଳିଛି, ଚାଲନ୍ତୁ ମୁଁ ଦେଖେଇଦେବି। ଆଡ଼େ କି ଚୁବେ ଲଗ ଗୋଟେ ଏଇଆ ଚୁବଉଛନ୍ତି ସବୁ। ଓ ମାଇ ଗଡ୍, ମୁହଁରେ କ'ଣ ଚୁବାନ୍ତୁ ନାହିଁ। ଚୁବୁ ଚୁବେ ଆମର ମା କାଢୁଛି। ହେଁ ସବୁ ନୀତି ନୃତ ହବ ଗଇଆ। ହେଁ ଗୟା ମୁହଁରେ ଚୁବେଇବ ଗ। ଗୁଡ଼େଇ ନହେଲେ ବିଏଡ଼େ ହେଇଛି ଗୋ ଭଲରେ ଆଖିରେ ଚୁବେଇବ ଏଇଆ। କିସ ଆକୁ ବର୍ତ୍ତମାନ ଖିଆଯିବ। ଗୋଟେ ମାଛି ଅଛି। କେତେ କଷ୍ଟରେ କଢ଼ା ହେଲା ଆକୁ। नहीं खाइया तो कनिक आसी टेस्ट apa teh dia nak itu. Iya bihangan benda. Lagi. Ya bihangan hendak niru sahabat cantinnya bihang sini. Mati sana. Udah. Borari ya. Borari. Sampai nak tol.